ଜଗନ୍ନାଥ ଆଶା କରି ଆପଣମାନେ ଭଲରେ ଥାଆନ୍ତୁ। ଏମିତି ମୋ ଭିଡ଼ିଓ ଦେଖିଥାନ୍ତୁ। ଦେଖନ୍ତୁ ଇଏ ହେଉଛି ଆମ ବେଡ଼ରୁମ୍, ଇଏ ହେଉଛି ଆମ ଦେଇ, ଇଏ ହେଉଛି ଆମ ସାନ ଝିଅ। ଇଏ ଦେଖନ୍ତୁ ଇଏ ଦେଖନ୍ତୁ ଚଗଲା ଛୋଟ ଚଗଲା ହେଉଛି। ଆଉ ଏପଟେ ଦେଖିବା ଆମ ବାଲକୋନି ଦେଖନ୍ତୁ ଇଣ୍ଡିଆ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଆଉ ଗୋଟେ ବାଲକୋନି ଅଛି ସାମ୍ନା ଆମର। ଏପଟ ଟିଭି ଲାଗିଛି ଦେଖନ୍ତୁ। ଏପଟେ ପାହାଚ ଅଛି। ଏପଟେ ଯିବ 3 ମାହ ହେଲା, ଆମେ 2 ମାହ ହେଲା ଯାଇଛୁ। ତାପରେ ହେଉଛି ଏପଟ ସାମ୍ନା ଗୋଟେ ବାଲକୋନି ଅଛି। ସକାଳ ଦୃଶ୍ୟ ବହୁତ ଭଲ। ଆମର ସେଇଠି ଯେଉଁ ଗାଡ଼ିଟା ଅଛି ସେଟା ହେଉଛି ଆମ ଗାଡ଼ି ସେଇଟା। ଏମିତି ସବୁ ରହିଛି। ସକାଳ ଦୃଶ୍ୟ ଦେଖନ୍ତୁ, ସୂର୍ଯ୍ୟର ଦୃଶ୍ୟ। ତାପରେ ଏଇନା ଯିବୁ ସେଠି ଲହଡ଼ି ଭାଙ୍ଗିବୁ। ଲହଡ଼ି ଭାଙ୍ଗିନୁ ବୋଲି ଆଜି ଆମେ ରହିଗଲୁ। ଆମ ଟମି ତ ଆଜି ଭାତ ଖାଇନି 3 ଦିନ ହେଲାଣି ଆମେ ରହିବା ଭିତରେ। ଆମକୁ ଜୁରୁଛି ମନେ ପକାଉଛି ସେ ଭାରି ଝରିଆ। ଦେଖିବା ଗୋଟେ ରୁମ୍କୁ ଯିବା। ଦେଖନ୍ତୁ ଇଏ ମୋ ନଣନ୍ଦମାନେ ଏଇଠି ରହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ନଣନ୍ଦମାନେ ଏଇଠି ସମସ୍ତେ ଅଛନ୍ତି। ସବୁ ହେଲେଣି। କିଏ ଗାଧୋଇଲେଣି ତ କିଏ ଗାଧୋଇ ନାହାନ୍ତି। ଆମେ ଯିବୁ ସମୁଦ୍ର ବେଳାଭୂମିରେ। ଆଜି ହେଉଛି ବୁଡ଼ ଦେବୁ। ବୁଡ଼ ଦେବୁ କହିଲେ କ'ଣ, ଆମେ କ'ଣ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ଭାବୁଛୁ କି? ନାହିଁ, ଆମେ ହେଉଛି